ହେଇ ହେଇ ଆଉଟା କଥା ସାର୍ ଇରେଜର ମାରିବା ପୂର୍ବରୁ ସେ ଫର୍ମକୁ ଫଟୋ ଉଠେଇ ରଖ ତାପରେ ଇରେଜର ମରା ଇରେଜର ମାରି ପାରିବେନି ଇରେଜର ମାରି ଫଟୋ ଯଦି ନ ଉଠେଇ ଦେବେ ଇରେଜର ବି ମାରି ପାରିବେନି ଆପଣ ଇରେଜର ମାରି ପାରିବେନି ଫଟୋ ଯଦି ନ ଉଠେଇ ଦେବେ ଇରେଜର ବି ମାରି ପାରିବେନି ଆପଣଙ୍କର ବି ଅଧିକାର ନାହିଁ ଇରେଜର ମାରିବା ପ୍ରସ୍ତାବକ ସନ୍ୟା ବୌର ସେ ସମର୍ଥକ ନା ନା ମୋ କହିବା ଦାଦା ଅସୁବିଧା କଣ ତମେ ସାରେ ତା ବୌର ରଖି ସେଟାକୁ ଦେଇଦେବ ମୋ କଥାଟା ଠିକ ରହିବ ନା ନାହିଁ ତା ସ୍ତ୍ରୀ ବି କାଟିବି ଦିଟା ପ୍ଲାସ ସେତେବେଳେ ତ ଡୁବ ପୁଜିବ କାଲିରେ କାଟିବି ସୋମବାର ଦିନ ମୁଁ କରି କରି କାଟିବି সেটা তো প্রমাণ করে প্রমাণ করে কোর্ট না এটা ইচ্ছা করি প্রমাণ সার কাটিবে প্রমাণ সার কাটি পারিবে যে তার সেই প্রকার সফিসিয়েন্ট প্রমাণ সেটা তোমার নাই সেটা আজ্ঞা সার কাটিবে নাই তো মেডিকেল অ্যাডভাইজার কাটু নাই কি না আমি এখানে তো দেই দেব ও তাই এই প্রকার কথা তো বহুত সমর্থন দেই ଯାହା ତମର ଭିତରେ ବିଚାର ମୁଁ କାରଣ କାଗଜ ପତ୍ରଟା ମୁଁ ରଖିନି ଆପଣ ଇରେଜର ସାର୍ ଦୟାକରି ମାରନ୍ତୁ ମୁଁ କାଇଁ ତମ କଥା ଶୁଣିବି କି କାହା ମୁଁ ଅଫିସର ଯାହା ହେଲା ତମେ ହଜାର ମୁଣ୍ଡ ମାରିଲେ କି ସେ ଯାହା ନା ନା ଆପଣ ତ ବହୁତ ରହିଲା ତ କମଲେ ମୁଁ ଯାହା ବସ୍କତରେ ଆସିଛି ଆମେ ଗୋଟେ କଥା ତ ବଣି ସେମିତି ପଳେଇ ଯାହା କହିବୁ ମୁଁ ସେୟା କରିବି ହଁ ସେ ସରି ନା କଣ ନା ନା ଠିକ ଅଛି अरे ताकू डाक सूर्यमणि की ता बहुत रखिता ये ସେ ଆସୁ ସନ୍ଧ୍ୟା ଏଇଆ ତାକୁ ମୁଁ ଖାଲି ବାରବାର କହିଛି ଇଏ ହେଇ ମୁଁ ଫିଲ କରୁଥିଲି ମୁଁ ମାନୁ ଲେନି କେମିତି ପକେଇବେ ଲୋକ ନାହିଁ ଭାଇ ବର୍ଷେ ସାର ନସା ହେଇ ଯାଇଛି ଆସିଥିଲେ ଯେତେବେଳେ ସିଏ ଫର୍ମ ଆଣିଲା ସେ କହିଲା ତମ ପକା ମିଟୁଆ ନା ମିଟୁଆ ବି ସେ ତା ପାଖରେ ଅଛି ତେଣୁ ମୁଁ ଭିଡ଼ିଓ ସାରା ଆଜି କାମ ତ ସବୁ ଆଇନ